ଶୋଇକି ଗୋଡ ଉଠେଇଦେବି ବାସ୍ ତମର ଯେତେ ଇଚ୍ଛା ଯାହାର ଯେତେ ଇଚ୍ଛା କରିଦେବି ପଳା। ତମେ ଯୋଉ ଖଟରେ ବସିଥିବ ମୁଁ ଯିବି ହୁଁ କିସ୍ କରିବି ହୁଁ କିସ୍ ହୁଁ କରିବି ସେମିତି ହୁଁ ତାପରେ ଚିପିବି ହୁଁ ତାପରେ ତା ହାତ ମାରିବି ହୁଁ। ହାତ କୋଉଠି ମାରି କହିଲ ମୁଁ କୋଉଠି ହାତ ମାରିବ ଫୋନ ନା କୋଉଠି? ତଳେ ଆଚ୍ଛା ତାପରେ ତଳେ ହାତ ମାରିବା ପରେ ତମେ ତ ନିହାତି ଇଏ ହବ ନା ତମର ତମେ ବି ଇଚ୍ଛା କରିବ କାହିଁକିନା ଚିପିଲେ ତମର ଇଚ୍ଛା ହେଇଯାଏ। ଆଉ ହବ ନା ନିହାତି ନା ମୁଁ ସେମିତି କହିଦେଲି ଇଚ୍ଛା ହବନି ବୋଲି କିନ୍ତୁ ଇଚ୍ଛା ହବ। ମୋର ତ ଇଚ୍ଛା ହେଲାଣି ନା କରିବାକୁ। ଦେଖୁନି ବାହାରେ କେହି ବୁଲୁଛନ୍ତି ନା ନେଇ ଆସ କୋଉଟା ମାନେ ପଳେଇ ଆସ ଏଠି କୋଉଟା କହୁନା ଡିଚାର୍ଜ ଯାଅ ପଳେଇ ଆସୁନ ଏଇଠି ମୋ ପାଖକୁ। ହେଲେ ଏବେ ଯଦି ପାଖରେ ଥାନ୍ତା ତ ଏବେ ପଳାରେ ଗୋଟେ ବ୍ଲାଙ୍କେଟ ମୋ ପୁଅ ମୁଁ 2 ଜଣ ଶୋଇଛୁ ନା ତମ ପଳେଇ ଆସିଲେ ଭଲ ହୁଅନ୍ତା ଆଉ ଟିକେ ନାକୁ ତମକୁ ଛିଡା ହେଇ କରିବି ସତରେ କହୁଛି। ଛିଡା ହେଲେ ପାଇଏନି ମୋ ବା ମୋଟିଟେ। ମୋଟି ହେଲେ ତ ଆହୁରି ବହୁତ ମଜା ଲାଗିବ ଗୋଡ ଉଠେଇକିନି କରୁଛ ଦେଖିଛ। ସେଇଟା ମୁଁ ଶୋଇ ପଡିବି କି ମୋ ଗୋଡ ଦିଟା ଉଠେଇକି ନେଇକି ତାଙ୍କ କାନ୍ଧ ଉପରେ ରଖିଦେଲେ ବାବା ରଖିଦେଇକି ସେ ସେମିତି ସେମିତି ନାଇଁ ସେମିତି ମଜା ସେମିତି ନା। ନୁହଁ ସେମିତି ନାଇଁ ମାନେ ତମେ ଛିଡା ହେଇଥିବ କାନ୍ଥ ଧରିକି ଧରିକି ଛିଡା ହବ ଠିକ ଅଛି। ହୁଁ ତାପରେ ଗୋଟେ ଗୋଡ ତମ ତଳେ ରହିବ ଆଉ ଗୋଟେ ଗୋଡ ମୋ କାନ୍ଧ ଉପରେ ରହିବ। ମାରେ ଢେର କାଟିବ ସେମିତି କଷ୍ଟ ହବ। ସେଇଟା ମଜା ନା। ମାରେ ଦେଖିଛି ନା ଝିଅ ଛୁଆଟା କୋଉ ଭଳିଆ ଚିଲ୍ଲାନ୍ତି ସେମିତି କଲେ। ସେମିତି କଲେ ଭଲ ଲାଗିବ। ସେମିତି କଷ୍ଟ ସେମିତି ସେମିତି କେବେ କରୁନ ଦେଖିବା। ମତେ ସେମିତି ମାନେ ମତେ ଆଗେ କଷ୍ଟ ହବ ମୁଁ ସେମିତି କେବେ କରିନି ମୁଁ କହିଲି ପୁରା ପିଓର ଦେଶୀ ମାନେ ଗୋଟେ ପୁଅ ଆସିବ ଗୋଟେ ଝିଅ ଆସିବ ପ୍ରଥମେ ସେ ଝିଅର ଡ୍ରେସ୍ ଖୋଲିବ ତାପରେ ତାକୁ କିସ୍ କରିବ ସେମିତି କଥା ତାପରେ କହୁଛି ନା ସେମିତି କଥା କହୁଛି ନା। ସେ କିସ୍ ପର୍ଯ୍ୟନ୍ତ ଦେଖିଛି ତାପରେ ଆଉ ଦେଖିଛି ଆଉ ଯୋଉ ଗୋଟେ ବିଦେଶୀ ନା ଠିଆ ହେଇକି ବସିକି ମାରେ ମୁଁ ଯଦି ଧରିନିଅ ହୁଁ ଧରିନିଅ ତମ ସ୍ୱାମୀ ହେଇଥାନ୍ତି ହୁଁ କେମିତି କରିଥାନ୍ତି କହିଲ ତମକୁ କେମିତି କହୁନ ଭାବ ଗୋଟେ। ମୁଁ କେମିତି କାହାକୁ ଦେଖେଇ ନଥାନ୍ତି ଅନଲି ଫର ଶୋଇକି ନାଇଁ ଶୋଇକି ତ କଥା ବି ହେଇନଥିଲା ଗୋଟେ କଥା ବି ଶୁଣିବ କୁହ। ଖରାପ ହେଇଯାଆନ୍ତି କହିବ ତ ମାଗୁଛି ଇଏ କରୁଛି ନାଇଁ ତମେ ତ ଏତେ କଥା କହିଲାଣି କୋଉ କଥା କାହା କରା ହବ ଥର ରହିକି ନାଇଁ ଯୋଉଟା ଫଟୋ ତ କଥା ମୁହଁ ଦେଖେଇବନି ଖାଲି ବ୍ରାସ୍ ହେଇଯାଅ। ନାଇଁ ନାଇଁ ଫଟୋ ଗୋଟେ କଥା ହେଲା ନା ତମେ କହିଲେ କଣ ରୋମାଣ୍ଟିକ କଥା ହବା କଥା ହେଲି ନା ହେଲା ଯେ ଫଟୋ ଡାକିବ। ଏପଟେ ପୁରା ଅବସ୍ଥା ଢିଲା ହେଇଗଲା ନା ସେ କହୁଛି। ନାଇଁ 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 ପ୍ଲିଜ ଫଟୋ କଥା କୁହନି ଆଉ ଯାହା କହୁଛ କୁହ। ହଉ ଠିକ ଅଛି। ଆଉ ତମେ ଯେତେ ରୋମାଣ୍ଟିକ କଥା ହଉଛ କୁହ ମୁଁ କିଛି କହିବିନି କିନ୍ତୁ ଫଟୋ କଥା କହୁନି। ଭାଇଙ୍କ କେତେ ବଡ? ପ୍ରାୟ ମାନେ ଯେତେବେଳେ ମାନେ କହୁନ କଣ କହୁଛ ଖାଲି ମାନେ ଭାଇଙ୍କର ଯେତେବେଳେ ମାନେ ମୁଡ୍ ନ ହେଇଥିବ ଭଲ ସାଧା ସିଧା ଥିବ ସେତେବେଳେ ଆଙ୍ଗୁଳି ଖଣ୍ଡେ ହବ ଆଉ ଆଙ୍ଗୁଳି ଗୋଟେ ଆଙ୍ଗୁଳି ଯେତିକି ହବ ସେତିକି ଗୋଟେ ମାନେ ଗୋଟେ ଇଞ୍ଚ ନା କେତେଟେ କୋଉ ଆଙ୍ଗୁଳି? ମଝି ଆଙ୍ଗୁଳି ଯେଡିକି ସେଡିକି ଓହୋ ଆଉ ତାପରେ ଯେତେବେଳେ ତାଙ୍କର ମୁଡ୍ ହବ ସେଇ ଆଙ୍ଗୁଳିର ଦେଢ ଆଙ୍ଗୁଳି ହେଇଯିବ ଆଉ ଦେଢ ଆଙ୍ଗୁଳି କି 2 ଆଙ୍ଗୁଳି କାଟେନି କାଟେନି ଦବ ଶୁଭିଲାନି କାଟେନି ଦବ ନାଇଁ ପ୍ରଥମ ପ୍ରଥମ ତ କାଟୁଥିଲା ନା ପିଲା ହେଇସାରିଲା ପରେ ଆଉ ଏତେ କାଟେନି ଏବେ ମାନେ 2 ଦିନରେ 3 ଦିନରେ ଥରେ ମୁଁ ତ କାଟନ୍ତାନି ଯୋଉ ମାସରେ ଥରେ 15 ଦିନରେ ଥରେ ହେଲା ବେଳକୁ ଜଷ୍ଟ ଟିକେ ଟିକେ ଯେତେବେଳେ ଆରମ୍ଭ ହଉଛି କାଟୁଛି ତାପରେ ଆଉ କିଛି ନାହିଁ। ଓହୋ ଆଉ କଣ କହ?
ତମେ ସବୁ ଟ୍ରେନିଂ ନେଇଯାଉଛ ମୋ ପାଖରେ କେମିତି କଣ କରିବ ନ କରିବା। ନାଇଁ ମୁଁ ଆଉ ଯୋଉ କୁହନ୍ତି ନା ଯୋଉ 30 ମିନିଟ୍ 15 ମିନିଟ୍ ଖଣ୍ଡେ ଏମିତି କରନ୍ତି ସେଇଟା ଥରେ ତାଙ୍କ ଜୀବନରେ ଥରେ ମତେ କହିଲେ ନଈ ପଡ ନଈ ପଛ ପଛ ପଟ ଯୋଉ କରିବନି ଓହୋ ମାରେ ଛି